ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବଡ଼ ଖବର, କଟିଯିବ ଆପଣଙ୍କ ରାସନ କାର୍ଡ଼। ଘରେ ଏସବୁ ଜିନିଷ ଥିଲେ ରାସନ କାର୍ଡ଼ କଟିଯିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାସନ କାର୍ଡ଼ ବିଷୟରେ ନୂଆ ଅପଡ଼େଟ୍ ବିଷୟରେ। ବଡ଼ ଖବର, ଏବେ ଏଇମାନଙ୍କର କଟିଯିବ ରାସନ କାର୍ଡ଼। ଆସିଲା ନୂଆ ନିୟମ। ସୂଚନା ଅନୁସାରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର। ଏଥର ଏମାନଙ୍କର କଟିଯିବ ରାସନ କାର୍ଡ଼। ତେବେ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ସରକାରଙ୍କ ତରଫରୁ ଅନେକ ଗରିବଙ୍କ ପାଇଁ ରାସନ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଯାହାଦ୍ୱାରା ଗରିବ ଲୋକମାନେ ନିଜର ରାସନ କାର୍ଡ଼ ଦ୍ୱାରା ଯାଇ ରାସନ ସାମଗ୍ରୀ ଆଣିପାରିବେ। ଯେଉଁମାନେ ରାସନ କାର୍ଡ଼ ପାଇଁ ଅଯୋଗ୍ୟ ବିବେଚିତ ହୁଅନ୍ତି, ତଥାପି ସେମାନେ ନିଜ ନାମରେ ରାସନ କାର୍ଡ଼ କରି ରାସନ ସାମଗ୍ରୀ ସୁବିଧାରେ ମିଳିବାର ଫାଇଦା ଉଠାଇଛନ୍ତି। ତେଣୁ ସରକାର ଏହି ଅଯୋଗ୍ୟ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ରାସନ ସାମଗ୍ରୀରୁ ବଞ୍ଚିତ କରିବେ। ଏହା ସହିତ ସେମାନଙ୍କର ରାସନ କାର୍ଡ଼ ମଧ୍ୟ ରଦ୍ଦ କରାଯିବ, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଏକ ବଡ଼ ସୂଚନା ଜାରି କରାଯାଇଛି। ତେବେ ରାସନ କାର୍ଡ଼ ପାଇଁ କେଉଁମାନେ ଅଯୋଗ୍ୟ ବିବେଚିତ? ଯେଉଁ ହିତାଧିକାରୀଙ୍କ ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆର ଘର ରହିଥିବ, ଗାଁରେ 2 ଲକ୍ଷ ଓ ସହରରେ ବାର୍ଷିକ 3 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର ଥିବ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ରହିଥିବ ଓ ଚାରିଚକିଆ ଗାଡ଼ି ମଧ୍ୟ ରହିଥିଲେ, ତେବେ ଉପରୋକ୍ତ ଏହି ସୁବିଧା ଯେଉଁ ବ୍ୟକ୍ତିବିଶେଷମାନଙ୍କର ରହିଥିବ, ସେମାନଙ୍କର ନାମ ରାସନ କାର୍ଡ଼ ଲିଷ୍ଟରୁ ବାଦ ପକାଯିବ, ଯାହାଦ୍ୱାରା ସେମାନଙ୍କର ରାସନ କାର୍ଡ଼ କଟିଯିବ। ସେମାନେ ଆଉ ମାସିକ ରାସନ କାର୍ଡ଼ ଦେଖାଇ ରାସନ ସାମଗ୍ରୀ ଘରକୁ ନେଇପାରିବେ ନାହିଁ। ତେବେ ଏହିସବୁ ନିୟମକୁ ଜାଣି ମଧ୍ୟ ଯେଉଁ ଲୋକମାନେ ନିୟମ ବିରୁଦ୍ଧରେ ଯାଇ ରାସନ କାର୍ଡ଼ ନିଜ ନାମରେ ରଖି ରାସନ ସାମଗ୍ରୀ ଆଣିବେ, ସେମାନଙ୍କ ବିରୁଦ୍ଧରେ ସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ। ତେବେ ସରକାରଙ୍କ ଗାଇଡ଼ଲାଇନ୍ ମାନି ନିଜର ରାସନ କାର୍ଡ଼ କରାଯିବ କି ନାହିଁ ବିବେଚନା କରନ୍ତୁ। ଯେଉଁମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ, ସେମାନେ ରାସନ କାର୍ଡ଼ରୁ ସୁବିଧା ଉଠାଇ ପାରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ।